Hello friends, welcome back to my YouTube channel, Enter Into the Wild. ଆଉ ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମେ ଯାଇଥିଲୁ ସେ ଗାଁର ଯେଉଁ ଲୋକମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଯେଉଁଟାକୁ ସେମାନେ ହେଟା ବାଘ ବୋଲି କହୁଥିଲେ। ଆମେ ସିଓର ନଥିଲୁ ସେ ହେଟା ବାଘ କି ଆଉ କ'ଣ। କିନ୍ତୁ ଆମେ ଯାଇକି ସେଠି ଯେଉଁ ଦେଖିକି ଆସିଥିଲୁ, ଯାହା ସିଚୁଏସନ୍, ସମସ୍ତେ କନଫ୍ୟୁଜ୍ ଥିଲେ। ଆଉ ତାପରେ ଆମେ ବି ଯାଇକି ସେ ଆଖପାଖ ଏରିଆରେ ଯେଉଁ ପାଖାପାଖି ଜଙ୍ଗଲ ଗୁଡ଼ାକ ଅଛି, ସେଇଠି ଆମେ ଖୋଜିଥିଲୁ। କିନ୍ତୁ କୌଣସି ପଶୁ କିମ୍ବା ପକ୍ଷୀ, ମାନେ ସେ ଯେଉଁ ପଶୁ ଯେଉଁ ଯାହାକୁ କି ଆପଣ ଗଧିଆ କିମ୍ବା ହେଟା ବାଘ ବୋଲି ଲୋକମାନେ ଭୟ କରୁଥିଲେ, ଆମେ ଦେଖିକି ଆସିଲୁ। କିନ୍ତୁ ଆମକୁ କୌଣସି ପଶୁ ଦେଖାଗଲେନି ବା ଆମେ ସେ ପଶୁକୁ ପାଇଲୁନି। ତ ଆମେ ଫେରି ଆସିଥିଲୁ। ଆଉ ଆଜି ହେଉଛି 11 ତାରିଖ, 11 ସେପ୍ଟେମ୍ବର। ତ ଘଟଣା ଏଇଆ ଯେ ଆଜି ପୁଣି ମୁଁ ସକାଳୁ ସକାଳୁ ଖବର ପାଇଲି ଯେ କାଲି, ଗତକାଲି ସନ୍ଧ୍ୟାରେ କାଳେ ଟ୍ରାକ୍ଟର ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଇକି ସେ ଯେଉଁ ପଶୁଟି ମରିଯାଇଛି ଏବଂ ସେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଏହା ସତ, କିନ୍ତୁ କେତେ ଦୂର ଠିକ୍ ମୁଁ ଜାଣିନି ଘଟଣା ଯେ ସେ ପଶୁଟିକୁ ଲୋକମାନେ ମିଶିକି ମାରି ଦେଇଛନ୍ତି କିମ୍ବା ସିଏ ପ୍ରକୃତିରେ ଆକ୍ସିଡେଣ୍ଟରେ ମରିଛି କିମ୍ବା ଆଉ କିଛି ଘଟଣା ହେଇଥାଇପାରେ। କିନ୍ତୁ ତେବେ ଏଇଠି ଆମେ ଗୋଟେ ଶିକ୍ଷା ପାଇଲୁ ଯେ ଯଦି ଜଙ୍ଗଲ ବିଭାଗ ଚାହିଁଥିଲେ, ସେ ପଶୁଟିକୁ ଧରିକି ତା'ର ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରିପାରିଥାନ୍ତେ, ଯାହାଦ୍ୱାରା କି ଗ୍ରାମ ଲୋକଙ୍କୁ ବି, ଲୋକମାନଙ୍କୁ ବି କିଛି ଆକ୍ରମଣର ଶିକାର ହେବାକୁ ପଡ଼ିନଥାନ୍ତା ଆଉ ସେ ପଶୁଟିର ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା। ଆଉ ଏମିତି ତ ଘଟଣା ତ ଘଟିଯାଇଛି। ଆଉ ଯାହା ସବୁ ଫୁଟେଜ୍ ମୁଁ ଦେଖିବା ପାଇଁ ପାଇଲି କିମ୍ବା ଯେଉଁ ଫଟୋ ଦେଖିବା ପାଇଁ ପାଇଲି, ସେଥିରୁ କନଫର୍ମ ଯେ ସିଏ ଗୋଟେ ଜ୍ୟାକଲ୍ ଆଉ କୌଣସି ହାଏନା ନୁହଁ। ଆଉ ଗତକାଲି ସନ୍ଧ୍ୟାବେଳେ ସେ ଆଖପାଖ ଅଞ୍ଚଳରେ ଗୋଟେ ଛେଳିକୁ ମାରିକି ନେଇକି ଯାଉଥିଲା। ଆଉ ଲୋକମାନଙ୍କ କହିବା ହିସାବରେ ବାଟରେ ଫେରୁଥିବା ସମୟରେ, ଯାଉଥିବା ସମୟରେ, ସେ ଛେଳିଟିର ଯେଉଁ ଡେଡ଼୍ ବଡ଼ିକୁ ଧରିକି ଯାଉଥିବା ସମୟରେ ତା'ର ଗୋଟେ ଟ୍ରାକ୍ଟର ସହିତ ଦୁର୍ଘଟଣା ହେଇଥିଲା ଏବଂ ସେଇଥିରେ ସିଏ ମରିଯାଇଥିଲା। ଆଉ ଏଇ ହେଉଛି ଘଟଣା। ବଡ଼ ଦୁଃଖଦାୟକ ଘଟଣା। ଗୋଟେ ଜଙ୍ଗଲୀ ଜନ୍ତୁ ମରିଯିବାଟା ବହୁତ ଦୁଃଖଦାୟକ ଘଟଣା। ଏହା ସହିତ ଲୋକମାନେ ଆହତ ହେବାଟା ବି ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା। କିନ୍ତୁ ଘଟଣା ତ ଘଟିଯାଇଛି। ତେବେ ୟାର କିଛି ଫଟୋ ଯେଉଁ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ମୁଁ ଦେଖାଉଛି। ଆଉ ନେକ୍ସଟ ୟାର ଯେଉଁ ନେକ୍ସଟ ପାର୍ଟ ଆଣିବି ମୁଁ ଭିଡ଼ିଓ, ସେଇଥିରେ ଆପଣମାନଙ୍କୁ କେଉଁଟା ଜ୍ୟାକେଲ୍, କେଉଁଟା ଫକ୍ସ, କେଉଁଟା ହାଏନା, ଏସବୁ ଯେଉଁ କନଫ୍ୟୁଜନ୍ ଯେଉଁ ଅଛି, ସେଇଟା ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ମରିଯାଇଥିବା ବିଲୁଆ। ଏବଂ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ ଆମେ ଜାଣିବା ଗଧିଆ, ହେଟାବାଘ, ବିଲୁଆ, କୋକିଶେଳି ମଧ୍ୟରେ ଫରକ କ'ଣ। ଧନ୍ୟବାଦ।